ନମସ୍କାର, ଶ୍ରାବଣ କିନ୍ନର ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଭଦ୍ରକ ଜିଲ୍ଲା ଶହୀଦନଗର ରଞ୍ଜିତ ଭାଇଙ୍କ ଘରକୁ ଯାଇଥିଲୁ। ରଞ୍ଜିତ ଭାଇ ଇନଭାଇଟ୍ କରିଥିଲେ, ତାଙ୍କ ପୁଅର ଜନ୍ମଦିନ ଥିଲା। ଆପଣମାନେ ଦେଖୁଥିବେ ତାଙ୍କ ପୁଅଙ୍କୁ ଆମେ କିନ୍ନର ପରମ୍ପରା ଅନୁସାରେ କେମିତି ଆଶୀର୍ବାଦ ଦେଲୁ। ଆପଣ ନିହାତି ଭାବରେ ଜାଣିବା ଦରକାର କି ଗୋଟେ କିନ୍ନର ଆଶୀର୍ବାଦ ନିଅନ୍ତି, ଆଉ ନେଲେ ବହୁତ ଭଲ, ଶୁଭ ବି ମାନାଯାଏ। ଆପଣମାନେ ଦେଖିଥିବେ କେତେ ବାର୍ଥଡେରେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ପଇସା ଏପଟ ସେପଟ କରି ଖର୍ଚ୍ଚ କରୁଛନ୍ତି। ଯଦି ଗୋଟେ କିନ୍ନରକୁ ଦାନ କରନ୍ତି, ନିହାତି ଭାବରେ ଶୁଭ ହେଇଥାଏ, ଭଲ ହେଇଥାଏ। ତ ପ୍ରାୟ ଲୋକ ଜାଣିନାହାନ୍ତି, ଏବେ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆ ଦ୍ୱାରା ସବୁ ଜାଣିଲେଣି। ନିହାତି ଭାବରେ ଆମେ ତାଙ୍କୁ ଆଶୀର୍ବାଦ ଦେଲୁ। ତାଙ୍କର ବହୁତ ମାନେ ଆମ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ ଥିଲା। ରଞ୍ଜିତ ଭାଇଙ୍କର ପରିବାର, ଭାଉଜ ଆଉ ସେ ପୁଅ ସମସ୍ତେ ବହୁତ ମାନିଲେ, ତାଙ୍କ ଅଲ୍ ଫ୍ୟାମିଲି ସମସ୍ତେ। ଆଉ ତାପରେ ଆମେ ସମସ୍ତେ, ଶ୍ରେୟା ବି ଦେଖନ୍ତୁ, ମୋ ବଡ଼ ଚେଲା ଶ୍ରେୟା ଅଛି, ଆଉ ସିଏ ବି ଆଶୀର୍ବାଦ ଦେଲା। ମୋ ସହିତ ଚିନୁ ଯାଇଥିଲା, ସତ ଝିଅ ଆଉ ଆଲିସା, ସମସ୍ତେ ଆମେ ମିଶିକି 5 ଜଣଙ୍କୁ ଡାକିଥିଲେ। ଆମେ ଯାଇଥିଲୁ ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କ ଘର ଶୁଭ ମନାସିଲୁ। ଭଗବାନଙ୍କ କୃପାରୁ ତାଙ୍କ ଘର ସବୁବେଳେ ମଙ୍ଗଳ ହେଇଥାଉ। ଏବେ ସତ ଝିଅ ଗଲା ଆଶୀର୍ବାଦ ଦେବାକୁ। ଆମେ ଯେତେବେଳେ ଯେଉଁଠି ଯାଉ 4-5 ଜଣ ସାଙ୍ଗ ହେଇଯାଉ। ସବୁବେଳେ ମୋ ସହିତ ଆମ ଶ୍ରେୟା ରହିଥାଏ, ଆଉ ଚିନୁ ବି ମୋ ସହିତ ଥାଏ। ତ ଆମେ ସବୁବେଳେ ସାଙ୍ଗରେ ଯାଇଥାଉ। ଆପଣମାନେ ଦେଖନ୍ତୁ କେମିତି କିନ୍ନରମାନେ ଆଶୀର୍ବାଦ ଦିଅନ୍ତି, ତାଙ୍କର ବିଧିଟା କେମିତି ଅଛି। କିନ୍ନରମାନଙ୍କର ଆଞ୍ଚଲ ବାଜିଲେ ଗୋଟେ ମାଆର ଆଞ୍ଚଲଠୁ କିଛି କମ୍ ନୁହଁ। ସେଥିପାଇଁ ସମସ୍ତେ କିନ୍ନରମାନଙ୍କୁ ବହୁତ ମାନନ୍ତି। ଆଉ କିନ୍ନରମାନଙ୍କୁ ଖାସ କରି ବସ୍ତ୍ର ଦାନ କଲେ, ସେ ବସ୍ତ୍ର ଯଦି କିନ୍ନରମାନେ ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ଶୁଭ ହେଇଥାଏ। ତ ସମସ୍ତେ ତାଙ୍କର ଯେତେ ବନ୍ଧୁବାନ୍ଧବ ଥିଲେ ସମସ୍ତେ ଦେଖୁଥିଲେ, ପୁରା ନୂଆ ଜିନିଷ, ନୂଆ ପରମ୍ପରା ସେମାନେ ସମସ୍ତେ ଦେଖୁଥିଲେ। ଶେଷରେ ଆମେ ଗୋଟେ କଏନ୍ ପଇସା ତାକୁ ଦେଲୁ। କିନ୍ନରମାନେ ଗୋଟେ କଏନ୍ ପଇସା ଦେଲେ ଶୁଭ ହେଇଥାଏ, ସେଥିପାଇଁ ସମସ୍ତେ ମାନ୍ୟତା ଗୋଟେ ଅଛି, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ କଏନ୍ ପଇସା ଦେଲୁ। କଏନ୍ ପଇସା ଦେଇ ସାରିଲା ପରେ ସେ ପିଲା ମୁଣ୍ଡରେ ମାରିକି, ଯାହାକି ଗୋଟେ ପିତ୍ତଳ ଥାଳିରେ ଚାଉଳ, କିଛି ପନିପରିବା ଥାଏ ଦେବା ପାଇଁ, ଆଉ କିଛି ଦକ୍ଷିଣା, ଶାଢ଼ୀ ସବୁ ମିଶିକି ତାକୁ ମୁଣ୍ଡରେ ମାରିକି ସେ ଆମକୁ ଦେବ। ଦେଲା ପରେ ଆମେ ସମସ୍ତେ ଆଞ୍ଚଲ ପକାଇ ତାକୁ ନେବୁ। ନେଲେ ଯାହା ବି ତା କିଛି ବି ତା'ର ପ୍ରୋବ୍ଲେମ୍ ଥିବ ନିହାତି ଭାବରେ ସର୍ଟ ଆଉଟ୍ ହେବ। ଆଉ ଭଗବାନ କୃପାରୁ, ସେ ପ୍ରଭୁ ଶିବଙ୍କ କୃପାରୁ ଆଉ ମା ବୈଚରୀ ମାତାଙ୍କ କୃପାରୁ ସେ ନିହାତି ଭାବରେ ଭଲରେ ରହିବ। ଆମ ସମସ୍ତଙ୍କୁ ଦାନ ଦେଇ ସାରିଲା ପରେ ତାପରେ ଆମେ ତାକୁ ମୁଣ୍ଡରେ ଥୋଇକି ଆଶୀର୍ବାଦ ଦେଲୁ। ଆଶୀର୍ବାଦ ଦେଇ ସାରିଲା ପରେ ମୁଁ ଏବେ ସିଆ କୁଡ଼ୁ ଦେଇଥିଲି। ତାଙ୍କର କେକ୍, ଗୋଟେ ସୁନ୍ଦର କେକ୍ ଆସିଥିଲା। ତାପରେ କେକ୍ କଟା ସେଲିବ୍ରେସନ୍ ହେଲା। ତାପରେ ଆମେ ସମସ୍ତେ ଏବେ ଖାଇବାକୁ ବାହାରିଲୁ। ତାଙ୍କ ଘରେ ଖାଇବା ବହୁତ ସୁନ୍ଦର ଟେଷ୍ଟି ଖାଇବା ହେଇଥିଲା। ଖାଇବାକୁ ବାହାରିଲୁ। ତାପରେ ଭାଉଜ କହୁଥିଲେ, ନାଇଁ ଶ୍ରାବଣୀ, ଆଉ ଟିକେ ରହିଯାଅ। ତାପରେ ମୁଁ ଖାଇଲୁ ଆରାମସେ, ଖାଇକି ଆମେ ସମସ୍ତେ ପୁଣି ବାହାରିଲୁ। ମୋ ପିଲାବେଳ ସାଙ୍ଗ ଶୁଭେନ୍ଦୁ ସିଏ ବି ଆସିଲା, କହିଲା, ଆଉ ଶ୍ରାବଣୀ, ତୁମେ ଏକା ଏକା ଖାଇ ଦେଉଛ? ମୁଁ କହିଲି ନାଇଁ। ତାପରେ ବହୁତ ଦିନ ପୂର୍ବରୁ ଆମେ ପପୁ ଭାଇର ମୋର, ଆମେ ଶୁଭେନ୍ଦୁ ସବୁ ସାଙ୍ଗ ହଉ। ତ ତାଙ୍କୁ ବି ସେଇଠି ଭେଟିଲି, ବହୁତ ଖୁସି ଲାଗିଲା। ମାନେ 10 ବର୍ଷ ହେଲା ତାଙ୍କ ସହିତ ଏତେ ଟଚ୍ ଅପ୍ରେ ନଥିଲି, ତ ବହୁତ ଆନନ୍ଦ ଲାଗିଲା।